ବର୍ତ୍ତମାନ ଦେଖିବା ଏଇ ଗୋଟେ ଫୋନ କିଏ କଲାନି ଠିକ ସୁଟିଂ ବେଳେ ଫୋନ ହଁ ହ୍ୟାଲୋ କହ କ'ଣ ହେଲା ହାଡ଼ ଭାଙ୍ଗି ଯାଇଛି ତୁ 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 ଗୋଟେ କାମ କର କଟକ ବଡ଼ ମେଡ଼ିକାଲ ଆଇଛୁ ଟି ହଉ ଏକ୍ସରେ ଫେକ୍ସରେ କରେଇ ଦେ ହଁ ଶୁଣୁ ମୋତେ ମଝିରେ ମଝିରେ ଫୋନ କରିବୁ କ'ଣ ଆଉ ଫୋନ କରିପାରିବୁନି କି ଲୋ କ'ଣ ବିନ୍ଧା ଏତେ ଜୋର ହେଉଛି କି ଫୋନ କରିପାରିବୁନି ହଁ ମୋବାଇଲ ବନ୍ଧା ପଡ଼ିଯିବ ହେ ଭାଇ ଆଲୋ ଇଏ ନାରଣଟା ମୁଣ୍ଡ ଗୋଳମାଳ ହେଇଗଲାଣି କି ଚାଲିଲେ ଚାଲିଲେ ଭାଇ ଆମେ ବଡ଼ ମେଡ଼ିକାଲ ଯାଇଯିବା ଦେଖିବା ସେଠି କେଉଁ ମହାଜନ ମୋବାଇଲ ବନ୍ଧା ରଖୁଛନ୍ତି ଏଇ ତ ଆଉ ଗୋଟେ ରୋଗୀ କିଏ ଷ୍ଟ୍ରେଚରରେ ବୁହା ହେଇକି ଆଇଲେଣି ହଇରେ ନାରଣ ଷ୍ଟ୍ରେଚର ଅଛି ରୋଗୀ ବୁହା ହେଉଛନ୍ତି ହେଲେ ସେ ମହାଜନ କାହାନ୍ତି ମାନେ କାହିଁ କେଉଁଠି ମୋବାଇଲ ବନ୍ଧା ପଡ଼ିଛି ଆଲୋ ଆଲୋ ତା ମାନେ ଇଏ ମହାଜନ ଏଇଠି ଏ ସରି ମାନେ ମ୍ୟାଡ଼ାମ ଏଇଠି ଆମେ ଏତେ ଆଡ଼େ ଖୋଜୁଛୁ କ'ଣ କହିଲେ ନାରଣ ମ୍ୟାଡ଼ାମ ତ କ'ଣ କାଗଜପତ୍ର କାମ କରୁଛନ୍ତି ତୁ ୟାକୁ ମୋବାଇଲ ବନ୍ଧକ ବୋଲି କାହିଁ କହିଲୁ ନାଇଁ ନାଇଁ ଭାଇ ଆମେ କାହିଁକି ଏଣେ ବଡ଼ ପାପ କଥା ତୁଣ୍ଡରେ ଧରିବୁ ମ୍ୟାଡ଼ାମ ବା ନିଜେ ଡ୍ର ଖୋଲିକି ବନ୍ଧକ ମାଲ ଏ ସରି ପୁଣି ଭୁଲଭାଲ ପଶି ହେଉଛି ପାଟିରେ ମାନେ ଚେକ୍ ଚାକ୍ କରିକି ମୋବାଇଲ ରଖିଲେଣି ହ୍ୟାଲୋ ଇଏ ବଡ଼ ମେଡ଼ିକାଲ ନା ମୋବାଇଲ ବନ୍ଧକ ବ୍ୟାଙ୍କ ବା ହେଇ ଭାଇ ଏକଡ଼ୁ କିଏ ଜଣେ ନେପଥ୍ୟରୁ ସେଇଆ କହିଲେଣି ନା କ'ଣ ମୋବାଇଲ ନେଇକି ଷ୍ଟ୍ରେଚର ଦବ ଇଏ ଗୋଟେ ସିଷ୍ଟମ ନା କ'ଣ ମଲା ଏଇଟା ପା ସିଷ୍ଟମ ନା କ'ଣ କହୁଛ ଶୁଣୁନାହାନ୍ତି ମୋବାଇଲ ଦେଇକି ଷ୍ଟ୍ରେଚର ନେଇଥିବା ଇଏ ଭାଇ କ'ଣ କହୁଛନ୍ତି ମୁଁ ଆସିଥିଲି ପେସେଣ୍ଟ ନେଇକି ଏଇ ଏକ୍ସରେ କରିବାକୁ ଆଣିଥିଲି ମୋତେ କହିଲେ ଆଉ ମୁଁ କହିଲି ଷ୍ଟ୍ରେଚରଟା ଦରକାର ନା ଷ୍ଟ୍ରେଚର ମୋବାଇଲ ଦିଅନ୍ତୁ ଷ୍ଟ୍ରେଚର ନେବେ ମୋବାଇଲଟା ଦେଇକି ଷ୍ଟ୍ରେଚର ନେଇ ଯାଇଥିଲି ଏ ଭାଇ ବ୍ୟାଙ୍କ ଲୋନ୍ ଦେଲାବେଳେ ବନ୍ଧକ ନିଅନ୍ତି ଆମେ ଜାଣିଛେ ଗାଁ ସାହୁକାର ହାତ ଉଧାରି ପାଇଁ ଗାଈ ଗୋରୁ ଛେଳି ମେଣ୍ଢା ଜମିବାଡ଼ି ବନ୍ଧକ ନିଅନ୍ତି ସେ କଥା ବି ଆମେ ଜାଣିଥିଲୁ ହେଲେ ଇଏ ମେଡ଼ିକାଲରେ ଷ୍ଟ୍ରେଚର ଖଣ୍ଡେ ପାଇଁ ମୋବାଇଲ ବନ୍ଧକ କଥାଟା କାହିଁକି ଅଖାଡ଼ ଅଖାଡ଼ ନାଗୁଛି ମ ନା ମ ତମକୁ ଅଖାଡ଼ ନାଗିଲେ କ'ଣ ହବ ଦିଦି କ'ଣ କହୁଛନ୍ତି ଶୁଣୁନ ଆଲୋ ଆଲୋ ଆମ ବୋଉ ମୁଁ ଦେଖୁ ଦେଖୁ ଦିଦି କ'ଣ ଏମିତି କହିଲେଣି ଶେଷରେ ଟାର୍ଗେଟ୍ ମୁଁ ହେଲି ନା ମ ଦିଦି ଆପଣ କାହିଁକି ଟାର୍ଗେଟ୍ ହେବେ ବରଂ ଆମକୁ ଟିକେ କହିଲେ ଇଏ ମୋବାଇଲ ବନ୍ଧକର କାରଣଟା କ'ଣ ଆମେ ପ୍ରଥମେ କରିନଥିଲୁ ମୋବାଇଲ ଆମେ ଲୋକଙ୍କ ପାଖରୁ ରଖୁଥିଲୁ ଆଧାର କାର୍ଡ଼ ଭୋଟର ଆଇ କାର୍ଡ଼ ରଖୁଥିଲୁ ଲୋକମାନେ କ'ଣ କଲେ କି ଭୋଟର ଆଇ କାର୍ଡ଼ କ'ଣ ଆମକୁ ଦେଇକିରି ଶେଷର ନିଅନ୍ତି ଯଦି ତାଙ୍କର କେଉଁଠିକି ପ୍ରାଇଭେଟ୍ ଯିବାକୁ ଥିବ ତ ଯେଉଁ ଜାଗାରେ ପାରିଲେ ପକେଇ ଦେଇକି ପଳେଇଲେ ବେଳେବେଳେ କିଏ ତାକୁ ଉଠେଇକି ନେଇଯାଆନ୍ତି ଆଉ ତାହେଲେ ସବୁ ଦୋଷ ଆମ ଲୋକଙ୍କର ହଉ ତମେ ମିଛୁଟାରେ ଦିଦିଙ୍କୁ ଦୋଷ ଦେଉଛ ଲୋକ ଇଆଡ଼େ ସିଆଡ଼େ ପକେଇ ଦେବାରୁ ଦିଦି ଆମର ନିୟମଟାକୁ ବଦଳେଇ ଦେଲେ ଆମେ ଜାଣୁଛୁ ମୁଁ ବି ଜାଣୁଛି ଯେ ହଁ ପ୍ରକୃତରେ ଲୋକମାନେ ହଇରାଣ ହେଉଛନ୍ତି କିନ୍ତୁ ତଥାପି ବି ଆମେ ସେ ସିଷ୍ଟମ କଲୁ ଏଇଥିପାଇଁ ଯେ ଆମକୁ ଜଲ୍ଦି ଫେରିବେ କ'ଣ କହିଲେ ଆଜ୍ଞା ତାହେଲେ ଦିଦିଙ୍କ କମ୍ପ୍ଲେନ୍ ବାବଦରେ ଲୋକଙ୍କୁ ପଚାରିବା ଆଚ୍ଛା ଭାଇ ଦିଦି ଯେଉଁ କମ୍ପ୍ଲେନ୍ କଲେ ମାନେ ଆପଣମାନେ ଠିକ୍ଠାକ୍ ଥୋଉନାହାନ୍ତି ବୋଲି କ'ଣ କହିବେ ଏଇ ବାବଦରେ ଆପଣ ଏଠି ସବୁ ଯେତିକି ଚାକିରି କରୁଛନ୍ତି ସବୁ ପଇସା ପାଉଛନ୍ତି ଗଭର୍ଣ୍ଣମେଣ୍ଟ ସାରୁ ଆମେ କ'ଣ ଚାକିରି କରୁଛୁ ନା ଆରେ ତାଙ୍କର କେଉଁଠି ଷ୍ଟ୍ରେଚର ରହିଲା କ'ଣ ତାଙ୍କ ପିଲା ଖୋଜନ୍ତୁ ତାଙ୍କ ମେଡ଼ିକାଲ ଷ୍ଟାଫ୍ କୁହନ୍ତୁ ଏଠି ପିଲା ରହିଲା ଏଠି ତାଙ୍କର ଆଟେଣ୍ଡାନ୍ସ କାହିଁ ଘରଣା ଭାଇ ଆଲୋ ଇଏ ତ ପୁରା ଚାକିରି ଦେଲା ଭଳିଆ କଥା କହିଲେଣି ଏଇଠି ଭାଇମାନେ ଆମେ ମାନୁଛୁ ସେମାନେ ଚାକିରି କରିଛନ୍ତି ଖୋଜିକାଜି ରଖିବାଟା ତାଙ୍କ କାମ ହେଲେ ଆପଣମାନଙ୍କ କାମ କ'ଣ ଇଆଡ଼େ ସିଆଡ଼େ ନେଇକି ଫୋପାଡ଼ି ଦେବା ଆପଣ ଯଦି ଠିକଣା ଜାଗାରେ ନେଇକି ଥୋଇ ଦିଅନ୍ତେ ତାହେଲେ ମୋବାଇଲ ଆଉ ବନ୍ଧା ପଡ଼ନ୍ତାନି ପରକୁ ଦୋଷ ନ ଦେଇକି ସମସ୍ତେ ନିଜ ନିଜ କାମ ଠିକ୍ସେ କରନ୍ତୁ ଏତିକି ଆମର ଅନୁରୋଧ ଆଜ୍ଞା ଆଉ ତା ସହିତ ମେଡ଼ିକାଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଆମର ଅନୁରୋଧ ଲୋକଙ୍କୁ ଜମିବାଡ଼ି ଖାତା କତିଆନ ପଛେ ବନ୍ଧକ ରଖିଦିଅନ୍ତୁ ଇଏ ମେଡ଼ିକାଲ କେସ୍ରେ ମୋବାଇଲ ବନ୍ଧକ ରଖନ୍ତୁ ନାହିଁ କାହିଁକିନା ମୋବାଇଲ ବିନା ଏଇନେ ବାଟ ଚାଲିବା ବି କଷ୍ଟ